ପିଲାମାନେ ଏହି ଭିଡିଓରେ ତୁମକୁ ସ୍ୱାଗତ। ପୂର୍ବ ଭିଡିଓରେ ତୁମେ ଦଶମିକ ସଂଖ୍ୟା ସହ ଜଡିତ କିଛି ଉଦାହରଣ ଦେଖିଥିଲ। ଏହି ଭିଡିଓରେ ଆମେ ଏହା ସହ ସମ୍ବନ୍ଧିତ ମିଥ୍ୟା ଧାରଣାଗୁଡିକ ଦେଖିବା। ଚାରି ସାଙ୍ଗ ସଂଖ୍ୟା 0.0144 ର ବର୍ଗମୂଳ ନିର୍ଣ୍ଣୟ କରୁଛନ୍ତି। ତାଙ୍କ ଉତ୍ତର କିଛି ଏହି ପ୍ରକାରର ଅଟେ। କଣ ତୁମେ କହିପାରିବ କାହାର ଉତ୍ତର ଠିକ? ତୁମେ ଭିଡିଓକୁ ବିରତ କରି ପ୍ରଶ୍ନର ସମାଧାନ କରିପାରିବ। ଆମେ ଜାଣିଛେ ଯେ 144 ର ବର୍ଗମୂଳ 12 ହୋଇଥାଏ। ଅମିତ 0.0144 ର ବର୍ଗମୂଳ ନିର୍ଣ୍ଣୟ କରିବା ସମୟରେ 144 ର ବର୍ଗମୂଳ 12 ଲେଖିଲା ଏବଂ ତାହା ଆଗରେ ଏହିଭଳି 0.0 କୁ ଯୋଡ଼ିଦେଲା। ଏହା ଏକ ଭୁଲ ଧାରଣା ଅଟେ। ବିଶାଲ ଏହି ସଂଖ୍ୟାର ବର୍ଗମୂଳ ଭାଗଫଳ ବିଧିରେ ଏହିପରି ବାହାର କଲା। ଏଠାରେ ଏହି ସଂଖ୍ୟାର ବର୍ଗମୂଳ ଏକ ପୂର୍ଣ୍ଣ ସଂଖ୍ୟା ସହ ସମାନ ଆସୁଅଛି। ଏହାର ଅର୍ଥ ବିଶାଲର ଉତ୍ତର ଭୁଲ ଅଟେ। ରାହୁଲ ଏବଂ ବିକାଶ ଦୁଇ ଜଣଙ୍କର ଉତ୍ତର ଏକା ଅଟେ, କିନ୍ତୁ ତାଙ୍କର ବୁଝିବା ଅଲଗା ଅଲଗା। ଏବେ ରାହୁଲର ଉତ୍ତରକୁ ଦେଖିବା। ସେ ଭାବିଲା କି ଦଶମିକ ପରେ ଶୂନର କୌଣସି ମହତ୍ତ୍ୱ ନାହିଁ, ସେଥିପାଇଁ ସେ ଶୂନକୁ ହଟାଇ ଦେଲା। ଏହାଦ୍ୱାରା ତାକୁ 0.144 ପ୍ରାପ୍ତ ହେଲା। ସଂଖ୍ୟା 144 ର ବର୍ଗମୂଳ 12 ହୋଇଥାଏ, ସେଥିପାଇଁ ରାହୁଲ ଏହି ସଂଖ୍ୟାର ବର୍ଗମୂଳ ଜ୍ଞାତ କରିବା ସମୟରେ 144 ର ବର୍ଗମୂଳ 12 ଲେଖିଲା ଏବଂ 12 ପୂର୍ବରୁ ଏକ ଦଶମିକ ଲଗାଇଲା, ଯାହାଦ୍ୱାରା ତାକୁ ଉତ୍ତର ରୂପରେ 0.12 ପ୍ରାପ୍ତ ହେଲା। ଏହି ଉତ୍ତର ଠିକ ଅଟେ, କିନ୍ତୁ ସମାଧାନ କରିବାର ବିଧି ଭୁଲ ଅଟେ। ଏବେ ଦେଖିବା କି ବିକାଶ କେଉଁଭଳି ଏହି ପ୍ରଶ୍ନକୁ ସମାଧାନ କଲା। ଏହି ସଂଖ୍ୟାରେ କେବଳ ଦଶମିକ ଭାଗ ହିଁ ଅଛି, ତେଣୁ ସର୍ବପ୍ରଥମେ ସେ ଦଶମିକର ଡାହାଣରେ ଥିବା ଅଙ୍କ ଗୁଡିକର ଯୋଡ଼ା କରି ତାହା ଉପରେ ବାର ଲଗାଇଲା। ପୁଣି ସବୁଠାରୁ ସାନ ସଂଖ୍ୟା ଜ୍ଞାତ କଲା, ଯାହାର ବର୍ଗ ସବୁଠାରୁ ବାମ ବାରର ତଳେ ଥିବା ଅଙ୍କ ସହ ସମାନ କିମ୍ବା ତାଠାରୁ ଛୋଟ ହୋଇଥିବ। ଏଠାରେ ପ୍ରାପ୍ତ ସଂଖ୍ୟାକୁ ଭାଜକ ମାନି ନେଇ ଏବଂ ସବୁଠାରୁ ବାମ ବାରର ତଳ ସଂଖ୍ୟାକୁ ଭାଜ୍ୟ ନେଇ ଭାଗଶେଷ ଜ୍ଞାତ କଲେ ଏଠାରେ ପ୍ରାପ୍ତ ଭାଗଶେଷ ଶୂନ ଅଟେ, କାରଣ ପ୍ରଥମ ଭାଜ୍ୟ ସଂଖ୍ୟା 1 ଦଶମିକ ଭାଗରେ ଥିଲା। ସେଥିପାଇଁ ଆମେ ଭାଗଫଳରେ ପ୍ରଥମେ ଦଶମିକ ଲଗାଇବା ଏବଂ ପୁଣି ତାପରେ ପ୍ରଥମ ଅଙ୍କ 1 ହେବ। ଏହିପରି ସମାଧାନ କରି ସଂଖ୍ୟାର ବର୍ଗମୂଳ 0.12 ପ୍ରାପ୍ତ ହେଲା। ଏହିପରି ଭାବେ ବିକାଶର ଉତ୍ତର ଠିକ ଅଟେ। ଏହି ସଂଖ୍ୟାର ବର୍ଗମୂଳ ଆମେ ଏହି ଉପାୟରେ ମଧ୍ୟ ବାହାର କରିପାରିବା। ଏଠାରେ ଆମେ ଦଶମିକ ସଂଖ୍ୟାକୁ ପରିମେୟ ସଂଖ୍ୟା ରୂପରେ ପରିବର୍ତ୍ତନ କରି ବର୍ଗମୂଳ ଜ୍ଞାତ କରିଛେ। ଏବେ ତୁମେ ଏହି ସଂଖ୍ୟା ଗୁଡିକର ଯୋଗଫଳ ଜ୍ଞାତ କର। ଏହା ପାଇଁ ତୁମକୁ ସହାୟକ ସଂକେତ ମଧ୍ୟ ଦିଆଯାଇଛି। ତୁମେ ଏହାକୁ ନିଜ ସାଙ୍ଗମାନଙ୍କ ସହ ମିଶି ସମାଧାନ କରିବାକୁ ଚେଷ୍ଟା କର। ଏହି ଭିଡିଓରେ ଆମେ ଦଶମିକ ସଂଖ୍ୟା ଗୁଡିକର ବର୍ଗମୂଳ ସହ ସମ୍ବନ୍ଧିତ ଏକ ମିଥ୍ୟା ଧାରଣା ଦେଖିଲେ। ଦେଖା ହେବ ଆଗାମୀ ଭିଡିଓରେ। ଧନ୍ୟବାଦ।